बात्या मिक्सोम रो लैंडफॉल प्रक्रिया आरंभ हला मछलीपट्टनम राडार रु ए संपर्क रे सूचना मिलिछि आसंता 3 घंटा मध्य रे सरीबो लैंडफॉल प्रक्रिया भीषण बात्या भाबे स्थलभाग छुची मिक्सोम आज संध्या भितर ए दुर्बल हेबो बात्या स्थलभाग छुईबा बेले पवन रो वेग 120 किलोमीटर रहिबा बेले परे पवन रो वेग कमी 50 रु 60 किलोमीटर रहिबो बात्या कुनी आंध्र सह चेन्नई रे रेड अलर्ट जारी करा जैछि ल्यान्डफल समयरे 1.5 मीटर उच्चर लहड़ी सृष्टि हेबा आशंका रहिछि बात्या मिक्सोम बापटला ओ कृष्णा जिल्लारे व्यापक क्षति घटाइबा आशंका करा जाउछि बात्या कुनी आंध्र प्रदेशर 8 जिल्लारे अलर्ट जारी करा जैछि तिरुपति नेल्लोर प्रकाशम बापटला कृष्णा वेस्ट गोदावरी कोनासीमा एवं काकीनाडा जिल्लारे सतर्कता जारी करा जैछि उपकूल अंचलरे 144 धारा लगा जैछि आंध्र प्रदेशरे स्थितिर समीक्षा करिछन्ति मुख्यमंत्री जगनमोहन रेड्डी स्थलभाग छुईबा आगु तमिलनाडु रे तांडव रचुची मिक्सोम तमिलनाडु निकटने समांतर भाव में उत्तर मुहां हुई यह आंध्र रे स्थलभाग अतिक्रम कर संपर्क में सूचना देवाई आम सहित फोनलाइन में जोड़ी होती भुवनेश्वर रिपोर्टर शत्रुघ्न विश्वाल शत्रुघ्न बात्या मिक्सोम लैंडफॉल प्रक्रिया वर्तमान समय आरंभ हो कौन रही बाबद अपडेट ଦେଖନ୍ତୁ କିଛି ସମୟ ପୂର୍ବରୁ ବାତ୍ୟା ବା ଅତି ଭୀଷଣ ବାତ୍ୟା ଯୋଉ ରହିଛି ମିକ୍ସୋମ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ମଛଲିପାଟନମ ଏବଂ ତା ସହିତ ଆପଣ ଦେଖିବେ ଯେ ତାମିଲନାଡୁ ଉପକୂଳ ରହିଛି ସେଠି ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ ବିଶେଷ କରି ଦକ୍ଷିଣ ପୂର୍ବ ଦିଗ ବର୍ତ୍ତମାନ ଗତି କରୁଛି ତାପରେ ତାହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବର୍ତ୍ତମାନ ତାହା କବାଲି ଠାରୁ ପାଖାପାଖି 70 କିଲୋମିଟର ଦୂରରେ ରହିଛି ଏବଂ ତାର ପ୍ରକ୍ରିୟା ଧୀରେ ଧୀରେ ଚାଲିଛି ଯାହା ପ୍ରଭାବରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଚେନ୍ନାଇ ଏବଂ ତାମିଲନାଡୁ ଏ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି ପବନର ବେଗ ଘଣ୍ଟା ପ୍ରତି ବର୍ତ୍ତମାନ ତାର ରହିଛି 90 ରୁ 100 କିଲୋମିଟର ଯାହା ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ତ୍ତମାନ ତାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯଦିଓ ବ୍ୟାପକ କ୍ଷତି ନ ହବ ତଥାପି ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଶେଷ କରି ଗଞ୍ଜାମ ଗଜପତି ରାୟଗଡା ମାଲକାନଗିରି କୋରାପୁଟ ଏସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ରେକର୍ଡ ବର୍ତ୍ତମାନ ହେଇଛି ତେଣୁ ବିଶେଷ କରି ଯେହେତୁ ଏଇ ବର୍ଷାର ପ୍ରଭାବ ଏବଂ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ମତ୍ସ୍ୟଜୀବୀ ମାନେ କୌଣସି ମତ୍ସ୍ୟଜୀବୀ ମାନେ ଯେମିତି ସମୁଦ୍ର ଭିତରକୁ ନଯିବେ ସେ ନେଇକି କଡା ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ତା ସହିତ ଆସନ୍ତା କାଲି ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିବା ସହିତ କୋହଲା ପବନ ଏବଂ କିଛି ସ୍ଥାନରେ ବର୍ଷା ରେକର୍ଡ ହୋଇଛି ଆଜି ସନ୍ଧ୍ୟା ଭିତରେ ଦୁର୍ବଳ ହେବ ବାତ୍ୟା ଏବଂ 3 ଘଣ୍ଟା ରହିବ ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟା ଏ ସମୟରେ ପବନର ବେଗ ମଧ୍ୟ ତୀବ୍ର ରହୁଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଓଡ଼ିଶାରେ ମଧ୍ୟ ପାଗ ଟିକେ ମେଘୁଆ ରହିଛି ଦକ୍ଷିଣ ଓଡ଼ିଶାରେ ମଧ୍ୟ ହାଲୁକା ବର୍ଷା ହେଉଛି ମଛଲିପଟନମ୍ ରାଡାରରୁ ଏ ସମ୍ପର୍କରେ ସବିଶେଷ ସୂଚନା ମିଳିଛି ଆପଣଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ